ସମୟରେ ଚୂନ ଗାଳିବା ସେତେବେଳେ ପୁରା ସାଇଜ ହେଇଯିବ ଆଉ ଏଇଟାକୁ ଏତେ ଆଗକୁ ଯିବାକୁ ଦେବିନି। ଇଏ ମୋ ସାମନ୍ତ ଝିଅ ହେଲେ ବି ଇଏ ହଉଛି ମୋ ସ୍ୱାମୀଙ୍କ ସମ୍ମାନର କଥା। ଦରକାର ପଡ଼ିଲେ ଏଇଟାକୁ ମୁଁ ଏଇଠି ଆଜି ସାହସ କରିଦେବି। ପେଟ ଭିତରେ ଏତେ ମସଲା ହେଲେ ମୁଁ ଜାଣିପାରେ ତୋ ମା ଯୋଉ ଘରେ ବାସନ ମାଜୁଛି ତୁ ସେ ଘରେ ଜମି ହେବାକୁ ଚେଷ୍ଟା କରୁ ତୋ ମାର ଅବସ୍ଥା ତ ମୁଁ ଯାହା କରିବି ଏବେ ଦେଖ ତୋ ଅବସ୍ଥା ମୁଁ କଣ तो भाई नालू जादव